ଆମେ ଲୋକଙ୍କର ଟୀକାକରଣ କରିଛୁ ଯେହେତୁ ଗୋଟେ ବିଶାଳ ଜନସଂଖ୍ୟା ବିଶିଷ୍ଟ ଆମର ଦେଶରେ ଆମେ ଟୀକାକରଣ କରିବାକୁ ପଡ଼ିବ ତେଣୁ ଆମ ରାଜ୍ୟରେ ବି ଆମର ଯେତିକି ପରସେଣ୍ଟେଜ୍ ଅଛନ୍ତି ଆମର ଏଲ୍ଡରଲି ସେମାନଙ୍କୁ କରିବା ପାଇଁ ଆମକୁ ଆହୁରି କିଛି ବ୍ୟାପକ କରିବା ପାଇଁ ପଡ଼ିବ ତେଣୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଯେଉଁଥିରେକି ଆମେ ଯେ ପ୍ରଥମେ 1 ଲକ୍ଷରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କରିବୁ ସେଇଥିପାଇଁ ଆମେ ଟୀକାକରଣ କେନ୍ଦ୍ର ଗୁଡ଼ାକୁ ବଢ଼େଇଲୁ ଗତକାଲି 972 ଟୀକାକରଣ କେନ୍ଦ୍ର ଆମର କାର୍ଯ୍ୟକ୍ଷମ ହୋଇଥିଲା ଯେଉଁଥିରେକି ଆମେ 1 ଲକ୍ଷ ଉପରେ 1,00,273 ଜଣ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିଥିଲୁ ଏବଂ ହେଲ୍ଥ କେୟାର ୱାର୍କର ଫ୍ରଣ୍ଟଲାଇନ୍ ୱାର୍କର ମାନେ ମଧ୍ୟ ସେ କାଲି ଟୀକାକରଣ କରାଯାଇଥିଲା ସୋ କାଲି ଆମେ ଦିନକରେ ସମୁଦାୟ 121,572 ଜଣ ସମସ୍ତଙ୍କର ଟୀକାକରଣ କରିଥିଲୁ ଏବଂ ଆମର ସେ ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକ କାର୍ଯ୍ୟକ୍ଷମ ବର୍ତ୍ତମାନ ବି ରହିଛି ଦରକାର ପଡ଼ିଲେ ଆମେ ଆହୁରି ତାକୁ ବୃଦ୍ଧି କରିବୁ ତେଣୁ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଏତିକି ମାତ୍ରାରେ ଟୀକାକରଣ କରି ଯେତେ ଶୀଘ୍ର ସମ୍ଭବ ଆମେ ସକ୍ସେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ନା ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ସେମିତି କୌଣସି ନିର୍ଦ୍ଦେଶ ଆମ ପାଖକୁ ଆସିନାହିଁ କିନ୍ତୁ ଆମେ ଯେଉଁ ଟୀକାକରଣ କେନ୍ଦ୍ରରେ ଗ୍ରାମାଞ୍ଚଳ ଅଞ୍ଚଳରୁ ବୟସ୍କ ବ୍ୟକ୍ତିମାନେ ଆସିପାରୁନାହାନ୍ତି ସେମାନଙ୍କୁ ଆମେ ଫାସିଲିଟେଟ୍ କରିକିରି ସେମାନଙ୍କୁ ଆମେ ଆମର କେନ୍ଦ୍ରକୁ ଆଣିକି ସେଇଠି ସେମାନଙ୍କର ଅନ୍ସାଇଟ୍ ରେଜିଷ୍ଟ୍ରେସନ୍ କରି ଟୀକାକରଣ କରୁଛୁ ଯେଉଁଥିରେ ସେମାନଙ୍କର କୌଣସି ଅସୁବିଧା ହେଉନି ନା ଆମର ମେଡ଼ିକାଲ ସାର୍ଟିଫିକେଟ୍ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର୍ ଦେବେ ସେ କେମିତି ଦେବେ ସେ ତାଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରିବେ ଆଗରୁ କେଉଁଠି ଚିକିତ୍ସା ପାଉଛନ୍ତି କ'ଣ ତାଙ୍କ ପାଖରେ କାଗଜପତ୍ର ଅଛି ସେସବୁ ଯାଞ୍ଚ କରି ସିଏ ସାର୍ଟିଫାଏ କରିବେ ସରପଞ୍ଚ ସାର୍ଟିଫାଏ କରିବାର କୌଣସି ଆବଶ୍ୟକତା ନାହିଁ ନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ ଅଭିଯୋଗ ଆସିନି ଏବଂ ଆମର ସମସ୍ତ ଡାକ୍ତରମାନଙ୍କୁ ଜିଲ୍ଲାର CDO ମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ରହିଛି ଯେ ଯେଉଁମାନେ ଦୂରାରୋଗରେ ଆକ୍ରାନ୍ତ ଅଛନ୍ତି ଯେଉଁ 20 କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ସେ ବିଷୟରେ କେବଳ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର୍ ତାଙ୍କ ପାଖରୁ ସାର୍ଟିଫିକେଟ୍ ଆଣିଲେ ହିଁ ସେମାନଙ୍କୁ ଆମେ ଟୀକାକରଣ କରିବୁ ସରପଞ୍ଚ ମାନେ ଦେଲେ ତାହାକୁ ଗ୍ରହଣ କରାଯିବ ନାହିଁ କାରଣ ସେମାନେ ତ ଡାକ୍ତର ନୁହନ୍ତି ସେମାନେ କେମିତି ଜାଣିବେ କାହାକୁ କ'ଣ ରୋଗ ହୋଇଛି ତେଣୁ ଆମର ଡାକ୍ତରମାନେ ହିଁ ତାଙ୍କର ଡକ୍ୟୁମେଣ୍ଟ ଦେଖିବେ କ୍ଲିନିକାଲ ଏକ୍ସାମିନେସନ୍ କରିବେ ତାଙ୍କୁ କରିକି ଜାଣିପାରିବେ ଯେ ତାଙ୍କ ଦେହରେ କ'ଣ ରୋଗ ଅଛି ନିଶ୍ଚିତ ଭାବେ ଯଦି ନିର୍ଦ୍ଦିଷ୍ଟ ଭାବେ ଆମ ପାଖକୁ ଅଭିଯୋଗ ଆସେ ଆମେ ତାହାର ତଦନ୍ତ ନିଶ୍ଚିତ ଭାବେ ଆମେ କରିବୁ ଏଥିରେ ସନ୍ଦେହ ନାହିଁ କେନ୍ଦ୍ର ସରକାରଙ୍କ ପାଖରୁ ସେମିତି ନିର୍ଦ୍ଦେଶ ନାହିଁ ଯେ ସେମାନେ ଯାଇକି ଆପଣମାନେ ଆଣିବେ କିନ୍ତୁ ଯେହେତୁ ଆମର ଲୋକାଲ କଣ୍ଡିସନରେ ସେମାନେ ଆସିପାରୁନାହାନ୍ତି ତେଣୁ ପ୍ରଶାସନର ସାହାଯ୍ୟରେ ସେମାନଙ୍କୁ ଏବଂ ଅନ୍ୟ ଡିପାର୍ଟମେଣ୍ଟର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ସେମାନେ ଘରୁ ଘର ବୁଲି ସେମାନଙ୍କୁ ସେନ୍ସିଟାଇଜ୍ କରୁଛନ୍ତି ଆସିବା ପାଇଁ ସେମାନଙ୍କୁ ଡାକୁଛନ୍ତି ହଁ ଆକୋମୋଡେସନ୍ ଗଭର୍ଣ୍ଣମେଣ୍ଟ ଦେବାର କିଛି ନାହିଁ ସେ ଲୋକାଲି ଯାହା ଆରେଞ୍ଜ କରିକି ସେ ଆଣିବେ କିଛି ମାନେ ଡାଇରେକ୍ସନ୍ ନାହିଁ ଯେ ତାଙ୍କୁ ଘରୁ ଆଣିବା ପାଇଁ ଆମେ କେବଳ ସେମାନଙ୍କର ସୁବିଧା ପାଇଁ ବର୍ତ୍ତମାନ ଆମର ଯେଉଁ ଆଶାକର୍ମୀମାନେ ଅଛନ୍ତି କିମ୍ବା ଅଙ୍ଗନବାଡ଼ି ଅଛନ୍ତି କାହା ଘରେ କିଏ ଏଲ୍ଡରଲି ଲୋକ ରହିଲେ ସେମାନେ ଜାଣନ୍ତି ସେମାନେ ତେଣୁକରି ସେମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି ନା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀ CDMO ଡାଇରେକ୍ଟର ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ଗ୍ରାସ୍ ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର୍ ହୁଅନ୍ତୁ ଆଶା ୱାର୍କର୍ ହୁଅନ୍ତୁ ସମସ୍ତେ ଆ ଭିତରେ ଜଡ଼ିତ ଅଛନ୍ତି ସମସ୍ତଙ୍କର ଦାୟିତ୍ୱ ରହିଛି ସେମାନେ ସଚେତନତା କରିବେ ଲୋକଙ୍କ ପାଖରେ ଆୱେର୍ନେସ୍ କ୍ରିଏଟ୍ କରିବେ ଯିଏ ଯେଉଁ ଲେଭେଲ୍ରେ ଥାଉ ନା କାହିଁକି ଆୱେର୍ନେସ୍ କରିବେ ଯାହାକି ସମସ୍ତଙ୍କୁ ସାହାଯ୍ୟ କରିବେ ସମସ୍ତେ ଆସିକି ଠିକ୍ ଟାଇମ୍ରେ ଟୀକା ନେଇକି ଯିବେ